ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନାଧାର। ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ ଏ ପ୍ରକାର ମତ ନିବେଶ କରନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଏଠି ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ମାନୁଷ ଲୀଳୟା, ଏଠି ମନୁଷ୍ୟ ଲୀଳା ସମ୍ପାଦନ କରୁଛନ୍ତି। ଏଠି ଜଗନ୍ନାଥ ମହାବୈକୁଣ୍ଠନାଥ ପରମ ବ୍ରହ୍ମାଧିନାୟକ ବା ସ୍ୱୟଂ ଭଗବାନ ଭାବରେ ବିରାଜମାନ କରିନାହାନ୍ତି, ଅପିତୁ ମହାପ୍ରଭୁ ଆମମାନଙ୍କ ଭଳି ସାଧାରଣ ମଣିଷ ଲୀଳା ରତ୍ନସିଂହାସନ ଚକା ବୈଠି ଉପରେ ବିରାଜମାନ କରି ସମ୍ପାଦନ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକଟି ନୀତିରେ, ରୀତିରେ, ଲୀଳାରେ, ତାଙ୍କର ଯାତ୍ରାରେ ଆପଣ ମାନବତାର ଛଟା ଦେଖିବାକୁ ପାଇବେ। ଯଦି ମନରେ ପ୍ରଶ୍ନ ହୁଏ, ଯଦି କେହି ମଣିଷଙ୍କର ଦିଅଁ ଅଛନ୍ତି, ଯିଏକି ମଣିଷ ଭଳି ବ୍ୟବହାର କରୁଛନ୍ତି, ଇଏ ଜଗତରେ କିଏ ଅଛନ୍ତି, ସେ କେବଳ ଜଗନ୍ନାଥ। ଅର୍ଥାତ୍ ଜଗନ୍ନାଥ ଏବଂ ମଣିଷ ମଧ୍ୟରେ ସାମାନ୍ୟ ପ୍ରଭେଦ ନାହିଁ। ମହାପ୍ରଭୁଙ୍କର ସମସ୍ତ ନୀତି ରୀତିରେ ଆପଣମାନେ ମାନବୀୟ ଛଟାକୁ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ। ସେହି କ୍ରମରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ପ୍ରାଣର ନିଶ୍ୱାସ। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତି ତାର ଭୂତ, ବର୍ତ୍ତମାନ, ଭବିଷ୍ୟତକୁ କଳ୍ପନା କରିନପାରେ। ଜଗନ୍ନାଥ ବଞ୍ଚେଇବା ପାଇଁ, ଏ ଜାତିକୁ ବଞ୍ଚିବା ପାଇଁ ସାହା ଓ ରାହା। ସେହି କ୍ରମରେ ଆମର ଜୀବନ ସହିତ ମହାପ୍ରଭୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେପରି ଅଙ୍ଗ ସହିତ ଅଙ୍ଗୀର ସମ୍ପର୍କ ରହିଛି, ଯଦି ଗୋଟିଏ ଅଙ୍ଗକୁ ସାମାନ୍ୟ ମାତ୍ର ଆଘାତ ପଡ଼େ, ଅଙ୍ଗୀକୁ କଷ୍ଟ ହେଇଥାଏ, ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତି ସହିତ ଏ ଓଡ଼ିଆ ପାଣି ପବନ ଚାଲି ଚଳଣି ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେହି କ୍ରମରେ ଯେତେବେଳେ ଆମେ ଜନ୍ମଗ୍ରହଣ କରୁ, ଆମକୁ ତ ଏହା ଲାଗେ ଜଗନ୍ନାଥ ଆମ ଜନ୍ମ ପୂର୍ବରୁ ଆଉ ମୃତ୍ୟୁ ପର ପର୍ଯ୍ୟନ୍ତ ସବୁଠି ଚକା ପାରି ବସିଛନ୍ତି, ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଅର୍ଥାତ୍ ଓଡ଼ିଆର ମାନସ ସାମ୍ରାଜ୍ୟର ଏକମାତ୍ର ସମ୍ରାଟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆ ତାର କିଛି ବି କଳ୍ପନା କରିନପାରେ। ସେହି କ୍ରମରେ ଯେତେବେଳେ ଆମେ ଜନ୍ମଗ୍ରହଣ କରୁ, ଜନ୍ମଗ୍ରହଣ ପୂର୍ବରୁ ଯେତେବେଳେ ମାଟିଏ ଗର୍ଭଧାରଣ କରେ, ଏ ପ୍ରକାର ଭାବନା ପୂର୍ବକାଳରୁ ଥିଲା, ଯଦି ମୋର ପୁଅଟିଏ ହେବ ତାହେଲେ ମୋ ପୁଅ ମୋ ମଣିମା, ଯେତେବେଳେ ମୋ ପୁଅକୁ 12 ବର୍ଷ ହେବ ନା, ଆପଣ ଗୁଣ୍ଡିଚା ଜାତରେ ବାହାରକୁ ବାହାରିଥିବେ, ନନ୍ଦୀ ଘୋଷ ରଥରେ ବିରାଜମାନ କରିଥିବେ, ପ୍ରଳମ୍ବ ଭୁଜକୁ ପ୍ରସାରଣ କରି ହସୁଥିବେ ମଣିମା, ଆଉ ଆପଣଙ୍କ ସେଇ ରୂପକୁ ଦେଖିବା ପାଇଁ ମୋ ପୁଅ, ଯଦି ଆପଣଙ୍କ କୃପାରୁ ମୋର ପୁଅଟିଏ ହୁଏ, ନିଶ୍ଚିତ ଭାବରେ ସେ ଦଣ୍ଡବତୀ ପ୍ରଣାମ କରି ଆପଣଙ୍କୁ ଦର୍ଶନ କରିବାକୁ ଯିବ। ଅର୍ଥାତ୍ ଯେତେବେଳେ ଓଡ଼ିଆ ମାଟିଏ ଆଜି ବି ଗର୍ଭଧାରଣ କରୁଛି, ତା ମନରେ କୌଣସି ଜାଗତିକ ଇଚ୍ଛା ରହୁନି, ତା ମନରେ ଜଗନ୍ନାଥ ନାମକ ଇଚ୍ଛା ରହୁଛି। ହେ ଜଗନ୍ନାଥ, ଆପଣଙ୍କ ଛଡ଼ା ମୋର ସନ୍ତାନର କେହି ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ଯେତେବେଳେ ଓଡ଼ିଆ ଜନ୍ମଗ୍ରହଣ କରେ, ତାର ପଞ୍ଚୁଆତି ପୂଜା ଜନ୍ମର 5 ଦିନ ଭିତରେ ଅନୁଷ୍ଠିତ ହୁଏ, ଅର୍ଥାତ୍ ଏନ୍ତୁଡ଼ିଶାଳ ବୋଲି ଯାହାକୁ କୁହନ୍ତି, ସେଠି ମଧ୍ୟ ଜଗନ୍ନାଥ ଲୋଡ଼ା ପଡ଼ନ୍ତି। ସର୍ବୋପରି ଯେତେବେଳେ ଓଡ଼ିଆ ପ୍ରଥମ ଥର ପାଇଁ ଜନ୍ମ ପରେ ଜାତକ ନିର୍ମାଣ କରାଯାଇଥାଏ, ଆଉ ତାର ଜାତକରେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ଅର୍ଥାତ୍ ଓଡ଼ିଆ ଜାତିର ଜାତକ ଜଗନ୍ନାଥଙ୍କୁ ବାଦ ଦେଇ କେବେ ଲେଖା ନ ଯାଇପାରେ। ଆମ ଜାତକରେ ବି ଜଗନ୍ନାଥ, ଖାଲି ଜଗନ୍ନାଥ ନୁହେଁ, ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜା, ତାଙ୍କୁ ବି ସ୍ମରଣ କରାଯାଏ ଚଳନ୍ତି ବିଷ୍ଣୁ ଭାବରେ। ସେହି କ୍ରମରେ ଯେତେବେଳେ ଓଡ଼ିଆ ପ୍ରଥମ ଥର ପାଇଁ ଅନ୍ନପ୍ରାଶନ କରେ, ଯେତେବେଳେ ଆମେ ଜୀବନରେ ପ୍ରଥମ ଥର ପାଇଁ ଭୋଜନ ଗ୍ରହଣ କରିଥାଉ ନା, ପ୍ରଥମେ ମହାପ୍ରସାଦରୁ କଣିକାଏ ଗ୍ରହଣ କଲା ପରେ ହିଁ ଆମର ଅନ୍ନପ୍ରାଶନ ହୋଇଥାଏ। ଅର୍ଥାତ୍ ଆମର ଜୀବନରେ ଗ୍ରହଣ କରୁଥିବା ପ୍ରଥମ ପକ୍ୱାନ୍ନ, ଅର୍ଥାତ୍ ପ୍ରଥମ ରୋଷେଇ ଦ୍ରବ୍ୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଙ୍ଗାଧରକୁ ଚୁମ୍ବନ କରିଥିବା ମହାପ୍ରସାଦ। ସେତିକି ନୁହେଁ, ଯେତେବେଳେ ଆମେ ବିଦ୍ୟାରମ୍ଭ କରୁ, ଗୁରୁଜୀ ଦୁଇଟି ଗୋଲ ବୁଲେଇ ଦିଅନ୍ତି, ଶିଖେଇ ଦିଅନ୍ତି, ଇଏ ହେଉଛି କାଳିଆର ଚକାଡୋଳା। କାଳିଆର ଚକାଡୋଳାକୁ ସ୍ମରଣ କରିକିରି ଆମେ ଆମର ଲେଖିବା, ଆମର ପାଠପଢ଼ା, ଆମର ସାକ୍ଷରତା, ଆମର ସ୍ୱାକ୍ଷର ସାକ୍ଷର ଏବଂ ଆମର ବିଦ୍ୟାରମ୍ଭ କରିଥାଉ। ଅର୍ଥାତ୍ ଆମର ଜନ୍ମରେ ଜଗନ୍ନାଥ, ଆମର ଭୋଜନ ଗ୍ରହଣରେ ଜଗନ୍ନାଥ, ଆମର ପାଠନ ଶିକ୍ଷଣ ଶୈଳୀରେ ବି ଜଗନ୍ନାଥ। ସେତିକି ନୁହେଁ, ବ୍ରାହ୍ମଣର ପିଲାଟିଏ ବ୍ରତଘର ହେବ ତ, ବ୍ରତଘର ହେବ ତ ପ୍ରଥମେ ଲୋଡ଼ା ପଡ଼ିବ ଜଗନ୍ନାଥଙ୍କୁ, ପ୍ରଥମ ବନ୍ଧୁ ଭାବରେ ନିମନ୍ତ୍ରଣ କରାଯିବ ଜଗବନ୍ଧୁଙ୍କୁ। ଆଜି ବି ଓଡ଼ିଆ ବାପା ମା ପ୍ରଥମ ଥର ପାଇଁ ମଣିମାଙ୍କ ନିକଟକୁ ଯାଆନ୍ତି, ବାହାଘର ନିମନ୍ତ୍ରଣ ପତ୍ର ଗୁଆ ହଳଦୀ ଧରି, ହେ ମଣିମା, ଆମର ସନ୍ତାନ ବା ସନ୍ତତିଙ୍କର ବିବାହ ଉତ୍ସବ ବ୍ରତଘର ହେଉଛି, ଆପଣ ପ୍ରଥମେ ପହଞ୍ଚି ଯାଆନ୍ତୁ, ପଛେ ଆଉ କେହି ବନ୍ଧୁ ନ ଆସନ୍ତୁ, କିନ୍ତୁ ହେ ଜଗବନ୍ଧୁ, ଆପଣ ଯଦି ସେଇ ଜାଗାରେ ଠିଆ ହେଇ ପଡ଼ିବେ ନା, ନିଶ୍ଚିତ ଭାବରେ ତାହା ମଙ୍ଗଳମୟ ହେବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ଏମିତି କରି ଦେଖିବାକୁ ମିଳେ, ଯେତେବେଳେ ଗୃହ ନିର୍ମାଣ କରନ୍ତି, ଘର ତିଆରି କରାଯାଏ, ଯଦି କିଛି ଅସୁବିଧା ହେଉଛି ନା, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦର ହାଣ୍ଡି ଖପରାଟିଏ ବାନ୍ଧିକିରି, ଯେଉଁ ଖାଣ୍ଡି ବୋଲି କୁହନ୍ତି, ଖାଣ୍ଡି ଖଣ୍ଡେ ବାନ୍ଧିଦେଲେ ଗୃହ ନିର୍ମାଣରେ ସାମାନ୍ୟ ବାଧା ସୃଷ୍ଟି ହେବ ନାହିଁ। ଅର୍ଥାତ୍ ଆମର ଜନ୍ମରେ ଜଗନ୍ନାଥ, ଜାତକରେ ଜଗନ୍ନାଥ, ଭୋଜନରେ ଜଗନ୍ନାଥ, ନିମନ୍ତ୍ରଣ ବିବାହ ମଙ୍ଗଳ କାର୍ଯ୍ୟରେ ଜଗନ୍ନାଥ, ଏପରିକି ଘର ତିଆରି ହେବ ପ୍ରଥମେ ଜଗନ୍ନାଥ ଲୋଡ଼ା ପଡ଼ିବେ, ଆଉ କାହାକୁ ନୁହେଁ। ସର୍ବଶେଷରେ ଓଡ଼ିଆର ମୃତ୍ୟୁ ସମୟରେ ଯେତେବେଳେ ଓଡ଼ିଆ ମରଣ ମୁଖରେ ପଡ଼ିଛି, ଯେପର୍ଯ୍ୟନ୍ତ ନିର୍ମାଲ୍ୟ ପାଣି ତୁଣ୍ଡକୁ ନ ଯାଇଛି ସେ ପର୍ଯ୍ୟନ୍ତ ଏ ଶରୀରରୁ ପ୍ରାଣ ଛାଡ଼ିକି ଯିବନି, ଏ ଶରୀର ଶରୀରକୁ ଛାଡ଼ିବ ନାହିଁ। ଏବଂ କିଏ କେଉଁଠି ଜନ୍ମ ହେଇଥାଉ, ଏ ଶରୀର ସଂସ୍କାର ହେବ ସ୍ୱର୍ଗ ଦ୍ୱାରରେ। ଓଡ଼ିଆ ତ ଜାଣେ ତା ପାଇଁ ଦୁଇଟା ଦ୍ୱାର, ବଞ୍ଚିଲା ବେଳେ ସିଂହ ଦ୍ୱାର ଆଉ ମଲା ପରେ ସ୍ୱର୍ଗ ଦ୍ୱାର। ଜନ୍ମ କେଉଁଠି ବି ହେଇଥାଉ, ଅନ୍ତିମ ସଂସ୍କାର କାଳିଆର ସ୍ୱର୍ଗ ଦ୍ୱାରରେ ହେବ। ଏ ଶରୀର ସିଂହ ଦ୍ୱାର ଦେଇକିରି ଯିବ ନିଶ୍ଚିତ ଭାବରେ। ମୃତ୍ୟୁ ପରେ ଆମେ କହିଥିଲୁ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ମୃତ୍ୟୁ ଉପରାନ୍ତେ, ମୃତ୍ୟୁ ପରେ ମଧ୍ୟ ବିଭିନ୍ନ କର୍ମ ଯେଉଁ ସମାହିତ ହେବ, ସେଥିରେ ମହାପ୍ରସାଦ ଲୋଡ଼ା ପଡ଼ିବେ, ଜଗନ୍ନାଥ ଲୋଡ଼ା ପଡ଼ିବେ। ତେଣୁ ଆମକୁ ଯାହା ଅନୁଭବ, ଜଗନ୍ନାଥ ମହାପ୍ରଭୁଙ୍କୁ ବାଦ ଦେଇ ଏ ଜାତି ତାର ଜୀବନ ଆଉ ଜାତକ ତାହାକୁ କଳ୍ପନା କରିନପାରେ। ସବୁଠି ମଣିମା ଚକାପାରି ବସିଛନ୍ତି, ନିଶ୍ଚିତ ଭାବରେ ପରାର୍ଧେ ବର୍ଷ କାଳ ବସିଥିଲେ, ପରାର୍ଧେ ବର୍ଷ କାଳ ବସିଥିବେ, ସେଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ।